ଆସୁଛି ଦାମୀ ଚୋର। କାର୍ରେ ଆସିଲେ ଏମିତି ଜିନିଷ ଉଠାଇ ନେଲେ, ସିସିଟିଭିରେ କଏଦ ହେଲା ପୁରା ଭିଡିଓ। ରାତି ଘନେଇ ଆସିଲେ ଘରୁ ବାହାରୁଛନ୍ତି ଏହି ଚୋର, ରାସ୍ତାଘାଟ ଶୂନଶାନ ହେବାର ଦେଖି ସୁଯୋଗ ଖୋଜୁଛନ୍ତି। ଆଉ ତାପରେ ଏ ଦାମୀ ଚୋର ଯାହା କରିଛନ୍ତି ତାହା ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। କାର୍ରେ ଆସି ମଧ୍ୟ ଲୁଟିବାକୁ ପଛାଇ ନାହାନ୍ତି ଦୁଇ ଜଣ ମହିଳା। ଥରେ ଦେଖନ୍ତୁ ଏହି ଭିଡିଓ। ମଧ୍ୟରାତ୍ରରେ କାର୍ଟି ଟ୍ରାଫିକ୍ରେ ଅଟକିଥିଲା, ଏହାପରେ କଳା ଡ୍ରେସ୍ ପିନ୍ଧା ଜଣେ ମହିଳା ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ମଧ୍ୟରେ ପଛରୁ ଆଉ ଜଣେ ପିଙ୍କ ଡ୍ରେସ୍ ପିନ୍ଧା ମହିଳା ଆସନ୍ତି। ଆଉ ଏହାପରେ ଯେତେବେଳେ ରାସ୍ତାରେ କେହି ନଥିଲେ, ତାପରେ ରାସ୍ତା ଦାଢ଼ରେ ପଡ଼ିଥିବା ସରକାରୀ ଗଛ ଚୋରି କରି ଦୁଇ ମହିଳା ପଳାଇ ଯାଇଥିଲେ। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଏକ ମିମ୍ ପେଜ୍ରେ ଏହି ଭିଡିଓଟିକୁ ସେୟାର କରାଯାଇଥିବା ବେଳେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। କାର୍ରେ ଆସି ଏହି ଆଣ୍ଟି ଦୁଇ ଜଣ ଚୋରି କରୁଥିବା ବେଳେ ଏହି ଭାଇରାଲ ଭିଡିଓକୁ 68,000 ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।